ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ଆଜ୍ଞା ହଁ, ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଖୁସି ଖବର। ପ୍ରାକୃତିକ ସମ୍ପଦରେ ଭରପୁର ଶିମିଳିପାଳ ଜାତୀୟ ଉଦ୍ୟାନ ଆଜିଠାରୁ ଖୋଲା ହେଲା। ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବା ପାଇଁ ସକାଳ 6ଟାରୁ ସକାଳ 9ଟା ଯାଏ ପ୍ରବେଶ ଅନୁମତି ରହିଛି। ଶିମିଳିପାଳ ଅଭୟାରଣ୍ୟକୁ କେବଳ ପରିଭ୍ରମଣ କରି ଫେରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଉଭୟ ଲୁଲୁଙ୍ଗ ଏବଂ ଜସିପୁର ଫାଟକ ଦେଇ ଅନୁମତିପତ୍ର ନେଇ ଯାଇପାରିବେ। ରାମତୀର୍ଥ, କୁମାରୀ, ଗୁରୁଗଡ଼ିଆ, ବରେହିପାଣି ଓ ଜାମୁଆଣିଠାରେ ଇକୋ କଟେଜର ମଜା ଉଠାଇବା ପାଇଁ ଯାତ୍ରୀମାନେ ପୂର୍ବରୁ ଅନ୍ଲାଇନ୍ରେ ଲଗ୍ଇନ୍ କରି ବୁକିଂ କରିବାକୁ ପଡ଼ିବ। ସେଥିପାଇଁ ପର୍ଯ୍ୟଟକ www.odishaecotourism.com ୱେବସାଇଟ୍କୁ ଯିବାକୁ ପଡ଼ିବ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଜି ସକାଳୁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ପ୍ରଥମ ଦିନରେ ପିଠାପଟା ଗେଟ୍ ଓ ଜସିପୁର ଗେଟ୍ରେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ତେବେ ପ୍ରଥମ ଦିନରେ ବାରିପଦା ପଟୁ 25 ଗାଡ଼ି ଓ ଜସିପୁର ପଟୁ 35 ଗାଡ଼ି ଶିମିଳିପାଳ ବୁଲିବାର ଅନୁମତି ନେଇ ଭିତରକୁ ପ୍ରବେଶ କରିଛନ୍ତି। ଶିମିଳିପାଳ ବୁଲି ବାଘ, ହରିଣ, ସମ୍ବର, ମୟୂର ଓ ଅନେକ ପଶୁପକ୍ଷୀ ଦେଖିବା ସହିତ ମନଲୋଭା ଝରଣାର ପ୍ରାକୃତିକ ପରିବେଶର ମଜା ଉଠାଇବା ନେଇ ପର୍ଯ୍ୟଟକମାନେ ଅନେକ ଉତ୍ସାହିତ ଥିବା କହିଛନ୍ତି। ପ୍ରତ୍ୟେକ ଦିନ ଜସିପୁର ତନଖି ଫାଟକ ଦେଇ 35 ଓ ବାରିପଦା ପିଠାବଟା ତନଖି ଫାଟକ ଦେଇ 25 ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ପରିବେଶକୁ କ୍ଷତି ନ ପହଞ୍ଚାଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଶିମିଳିପାଳ ବୁଲିବା ପାଇଁ ପ୍ରତ୍ୟେକ ଟୁରିଷ୍ଟ ଗାଡ଼ିରେ ଜଣେ ଜଣେ ଗାଇଡ଼ ରହିବା ବାଧ୍ୟତାମୂଳକ କରାଯାଇଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ। ମୋ ନାଁ ହେଉଛି ମନୀଷା, ଆଉ ମୁଁ ସମ୍ବଲପୁରରୁ ଆସିଛି। ମୁଁ ଗତ 2 ଦିନ ହେଲା ଆସିକି ଅଛି ଏଇଠି, ଆଉ ବହୁତ ଇଗରଲି ୱେଟ୍ କରିଥିଲି, ଯେହେତୁ ଶିମିଳିପାଳ ବହୁତ ଦିନ ହେଲା ବନ୍ଦ ଥିଲା, ଆମେ ଦେଖିପାରୁନଥିଲୁ, ଆଉ ସେମିତିରେ ବି କରୋନା ସମସ୍ତଙ୍କୁ ହାଲ ବେହାଲ କରିଦେଇଛି। ତ ଚାହୁଁଥିଲୁ କିଛି ନ୍ୟାଚୁରାଲ ହାବିଟେଟ୍ରେ ଆମେ ଦେଖିବୁ, ଟିକେ ଫିଲ୍ ନେବୁ ନେଚର୍ର, ତ ସେଇଥିପାଇଁ ଆମେ ଆସିଛୁ। ଆଉ ଯେହେତୁ ଏଇଠି ଭ୍ୟାରିୟସ୍ କାଇଣ୍ଡ ଅଫ୍ ସ୍ପିସିସ୍ ଦେଖାଯାଆନ୍ତି, ଆନିମଲ୍ସ, ପ୍ଲାଣ୍ଟ, ଫ୍ଲାୱାର, ସବୁ ସ୍ପିସିସ୍ ଦେଖାଯାଆନ୍ତି, ତ ଆଶା କରିଛୁ ବହୁତ ବହୁତ ବଢ଼ିଆ ରହିବ ଆମର ଟ୍ରିପ୍ ଟାଇମ୍। ବାରିପଦାରେ ଅଛି, ଶିମିଳିପାଳରେ ବିଭିନ୍ନ ଜୀବଜନ୍ତୁ ଆଉ ସୁନ୍ଦର ସୁନ୍ଦର ୱାଟରଫଲ୍, ସନ୍ସେଟ୍, ସନ୍ସେଟ୍ର ଭ୍ୟୁ, ସୁନ୍ଦର ସୁନ୍ଦର ଭ୍ୟୁ। ପୂର୍ବରୁ ଥରେ ଆସିଥିଲି, ତ ସେତେବେଳେ ହରିଣ ଦେଖିଥିଲେ, ଏଇନା ନେକ୍ସଟ ଟାଇମ୍ କିଛି ନ୍ୟୁ ନ୍ୟୁ ଆନିମଲ୍ ଦେଖିବା ପାଇଁ ଆଶା ରଖିଛି। କୃଷ୍ଣ ମହାନ୍ତ, ମୁଁ ବାରିପଦାରୁ ଆସିଛି, ଆଉ ଆମେ ଆସିଛୁ ଆଜି ମୟୂରଭଞ୍ଜ ଶିମିଳିପାଳ ବୁଲିବାକୁ। ଏଠି ଆମେ ଆକ୍ଚୁଆଲି ଆଜି ଫାଷ୍ଟ ଡେ ଅବଲିଙ୍ଗ ହେଉଛୁ, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମେ ଭାବୁଛୁ ଗଲା ମାନେ ଆମକୁ ଦେଖିବାକୁ ମିଳିବ ବାଘ କି ମାନେ କିଛି ଆନିମଲ୍ସ ଆମକୁ ଦେଖିବାକୁ ମିଳିବ। ଆଉ ଗଛପତ୍ରର ଯାହା ସବୁ ନ୍ୟାଚୁରାଲ ବ୍ୟୁଟି ଯାହା ଅଛି ଆମେ ସେଗୁଡ଼ା ସବୁ ଦେଖିକି ଏନ୍ଜୟ କରିବୁ। ଶାନ୍ତନୁ ପଣ୍ଡା, ଏଇ ମୟୂରଭଞ୍ଜ ଡେଫିନେଟଲି ଆସିଛୁ। ହଁ, ବହୁତ ଖୁସି ହେଉଛି, ଯେହେତୁ ପ୍ରତ୍ୟେକ ବର୍ଷ November 1 ଶିମିଳିପାଳ ଖୋଲେ, ଏ ବର୍ଷ ବି ଖୋଲିଛି, ତ ପ୍ରତ୍ୟେକ ବର୍ଷ ଆମର ଶିମିଳିପାଳ ଆସିବା ପାଇଁ ଆମେ ଚାହୁଁ ପ୍ରଥମ ଦିନରେ, କିନ୍ତୁ ଆସିପାରିନଥିଲୁ, ଏ ବର୍ଷ କିନ୍ତୁ ଆମେ ସଫଳ ହେଇଛୁ ଆସିବା ପାଇଁ। ଯେହେତୁ ପ୍ରଥମ ଦିନରେ ଆମେ ଭାବୁଛୁ କି ଯେହେତୁ ଗାଡ଼ି ମଟର ଚାଲି ନଥିବା ଭିତରେ, ତ ଏବେ ପ୍ରଥମ ଥର ଯିବୁ ମାନେ ବନ୍ୟଜୀବଜନ୍ତୁ ଅଧିକ ଦେଖିବା ପାଇଁ ଆମେ ଆଶା ରଖିଛୁ, ତ ସେଥିପାଇଁ ଆମେ ରାତି 4 ଆସିକି ଆସି ଆମେ ଲାଇନ୍ ଦେଇଛୁ। ଆମେ ଅନଲାଇନ୍ ବି କରିଥିଲୁ, ଏବେ ଚାଲିଛି ଆମର କାଗଜପତ୍ର, ତାପରେ ଏଠି ଏପ୍ରୁଭ୍ ହେଲା ପରେ ଆମେ ଯିବୁ, ଭିତରକୁ ଯିବୁ ଆଉ। Thank you.